हाय फ्रेंड्स, केमती अछंती। आई होप कि आपण बहुत भल थे। मोर जड़े बंधु, मोर अंतरंग बंधु मते फोन करी कही फेसबुक चैनल लो केत गुड़ाक वीडियो देखि सारा पर से मत बहुत इंस्पायर करते। ये वीडियोटा को आउ थे से देखापी जेहेतु मोर यूट्यूब चैनलटा नुआ प्रथम करी यूट्यूब रे भी मु नुआ मु किसी जगह सिस्टम जानी ना आउ अपलोड करने जाऊँ जहाँ भी हो मोर जिते बड़े जो जिनसटा मु शुणे से जिनसटा कौन करे मो डायरी रे लेखिक रखी था। ये लेखिक रखे केतेबेले भूलीगले भी से जिनसटा को केतले भी फ्री हेले भी से डायरीटा जो खोले से कथाटा बहुत मत खुशी लगे। ये लिखि रखे जोड़ाक अंतर को खुशी लगे भाया जिनस से गुड़ा लिखि रखे। गोटे खूब सुंदर गपटे मत बहुत भल लगी से गपटा ये जे महाभारतर अनुशासन पर्व रे पितामह भीष्म कौरव कुलर समस्त माने पुत्र मान को गोटे वार्ता देते। कौन से वार्ताटा थिला? वार्ताटा एया थिला जे जे कौन सी कर्म को लगातार जदि 12 वर्ष जाए करा जाए 12 वर्ष परे से कर्म से कार्यटा 100% सफल हो। गल्पर गोटे माने गोकुल रे जड़े साधु थिले तांको ना होची कृष्णदास। कृष्णदास होउचंती कृष्णंकर परम भक्त कहले चल। कहीं ना जीवन से कृष्ण छड़ा कि जानी ना। कृष्णदास कौन करती से जोटी कुटियाटे करथिले किछि दूर रे गोटे कृष्णंकर मंदिर थिला। से मंदिर रे से कौन करती पूजा करती। थोड़ा से चिंता कले जे देखिया आम से कर्म को 12 वर्ष करवा। से कौन कले प्रत्येक दिन जाती से मूर्ति को स्नान करती, धूप चंदन दियंती, भोग लगाती, माला चढ़ाती एवं से पुणी कर्म सरीगला पर तांको कुटिया को से पलि आसती। प्रथम दिन जो गले कृष्ण को सेवा कले, माला देले, स्नान कले, माला देले, भोग लगैले, आरती कले कर से कौन कले कृष्ण को कहले हे कृष्ण मु आज आपण को 12 वर्ष पर्यंत लगातार एमती सेवा करी। 12 वर्ष परे मो जो दिन पूर्ण हो मो से दिन आपण को मंदिर को आसबि नहीं करुथांती। जो दिन 12 वर्ष पूरीवा गोटे दिन थाए से दिन भी सी खूब खुशी जाकि सेवा कले। कृष्ण को सेवा करी जेमिति प्रत्येक दिन करते सेमिति कर सारा पर भोग आलती सरला पर से कहले आज मोर 12 वर्षर शेष दिन काली ठारू मु आउ तो मंदिर को तोते सेवा करने आसबि नहीं। जदि तू मो हाथ माला पिंधु
ଯେ ଭୋଗ ଖାଇବୁ ତ ତାହେଲେ ତୁ ମୋ କୁଟିଆକୁ ଆସିବାକୁ ପଡ଼ିବ, ମୋ ପାଖକୁ ଆସିବାକୁ ପଡ଼ିବ। ଏହା କହିକି ସେ ପଳେଇଲେ। କୃଷ୍ଣଦାସ କ'ଣ କଲେ, ରାତି ପାଇଲେ ହେଉଛି 12 ବର୍ଷ, ରାତିରେ 12 ବର୍ଷ କମ୍ପ୍ଲିଟ୍ ହେଇଯାଉଛି, ତା ପରଦିନ 12 ବର୍ଷ 1 ଦିନ ହେବ। ସେଦିନ ରାତିରେ ସେ କ'ଣ କଲେ, ତାଙ୍କ ନିଦ ନାହିଁ। କ'ଣ କଲେ ନା କୃଷ୍ଣଙ୍କ ପାଇଁ 56 ଭୋଗ ତିଆରି କଲେ। ତା ଭିତରେ କେତେବେଳେ ରାତି ପାଇଯାଇଛି ସେ ଜାଣିନାହାନ୍ତି। ତରବର କରିକି ନିଜର ସ୍ନାନ ଶୌଚ ସାରିଲେ। ସାରିକି କ'ଣ କଲେ ନା ଫୁଲ ତୋଳିବା ପାଇଁ ଗଲେ। ଫୁଲ ତୋଳିକି ଆଣିଲେ, ତୁଳସୀ ତୋଳିକି ଆଣିଲେ ଏବଂ ନିଜ ହାତରେ ସେ ସୁନ୍ଦର ମାଳାଟେ ତିଆରି କଲେ। କହିଲେ, ଯାହା ମୁଁ 12 ବର୍ଷ ସେବା କଲି, ଆଜି 12 ବର୍ଷ 1 ଦିନ ହେଉଛି, ଆଜି କୃଷ୍ଣ ମୋ ପାଖକୁ ଆସିବେ, ମୋ ହାତରୁ ଭୋଗ ଖାଇବେ, ମାଳା ପିନ୍ଧିବେ। ଏମିତି ସମୟ ଅନେଇ ଅନେଇ ବିତିଗଲା, ସନ୍ଧ୍ୟା ହେଇଗଲା। ସେମିତି ରହିଛି 56 ଭୋଗ, ସେମିତି ରହିଛି ମାଳା। ଯେତେବେଳେ ସନ୍ଧ୍ୟା ହେଇଗଲା ସେତେବେଳେ କୃଷ୍ଣଦାସ ଚିନ୍ତା କଲେ, ନା ଏଇଟା କପଟିରେ, ଏଇଟା ମୋ ସହିତ କପଟି କଲା, ଛଳନା କଲା। ଏହା କରିକି ସେ କ'ଣ କଲେ, ଠିକ୍ ଅଛି, ଯଦି ନ ଆସିଲା ନାହିଁ ମୁଁ ନେଇକି ଯିବି, ଯାହା ମୁଁ ତା ପାଇଁ ପ୍ରସ୍ତୁତ କରିଛି ନେଇକି ଯିବି, ତାକୁ କହିକି ତାର ଦୁଆର ମୁହଁରେ ଫିଙ୍ଗି ଦେଇକି ଆସିବି। ଏହା କହିକି ଚାଲିଲେ। ଯେତେବେଳେ ଆସୁଥାନ୍ତି, କୁଟିଆରୁ କିଛି ବାଟ ଆସିଲା ପରେ ସେ ଯେଉଁ ଜଙ୍ଗଲ ଥିଲା, ଗଛ ଥିଲା, ତା ଭିତରୁ ଗୋଟେ ବାଳକର ଶବ୍ଦ ଶୁଭିଲା ଏବଂ ଗୋରୁ ଗାଈ ମାନେ ଫେରୁଥିବାର ଚିତ୍କାର ମାନେ ଯେମିତି ଛାଡ଼ନ୍ତି ସେମିତି ଶୁଭିଲା। କୃଷ୍ଣଦାସ ସଠିକ୍ ଗଲେ। ସନ୍ଧ୍ୟାବେଳେ କ'ଣ ଗୋରୁ ଗୁଡ଼ାକ ଯାଇନାହାନ୍ତି, ବୁଲୁଛନ୍ତି ଜଙ୍ଗଲ ଭିତରେ? ଏ ଗଛ ଜଙ୍ଗଲ ଭିତରେ କ'ଣ ବୁଲୁଛନ୍ତି ଏତେ ପର୍ଯ୍ୟନ୍ତ? ସେଠି ବାଳକଟି ଡାକ ପକେଇଲା, ଏ ବୃଦ୍ଧ, ତମେ ସେଠି ଦେଖିପାରୁନ ଯେ ଗୋରୁ ଗାଈ ଗୁଡ଼ାକ ଯାଉଛନ୍ତି ବୋଲି? କେତେବେଳେ ସେ କିଏ ମୁଣ୍ଡିଆଟେ ମାରିଦେବ, ପଡ଼ିଯିବ। ଏହି ସମୟରେ କୃଷ୍ଣଦାସ ଠିଆ ହେଇଗଲେ, ଲକ୍ଷ୍ୟ କଲେ ବାଳକଟି ତାଙ୍କ ପାଖକୁ ଆସିଲା। ବାଳକଟି କହିଲା ବୃଦ୍ଧ ଜଣଙ୍କୁ, ମାନେ କୃଷ୍ଣଦାସକୁ କହିଲେ, ଆପଣ ଟିକେ ରାଗ ଆପଣଙ୍କ ଫେସ୍ରୁ ଲାଗୁଛି ଆପଣ ଟିକେ ରାଗିଲା ଭଳି ଲାଗୁଛି। କ'ଣ ହେଇଛି ଆପଣଙ୍କର? ମୁଁ ତୋତେ କହି କ'ଣ ହେବ? ତୁ କ'ଣ ମୋ ସମସ୍ୟାର ସମାଧାନ କରିପାରିବୁ? ନା ଠିକ୍ ଅଛି, ମୁଁ ତ ଆପଣଙ୍କ ସମସ୍ୟାର ସମାଧାନ କରିପାରିବି ନାହିଁ, କିନ୍ତୁ ଆପାତତଃ ଶୁଣି ତ ପାରିବି। ନା, ତୋତେ କହିବାର କିଛି ଆବଶ୍ୟକ ନାହିଁ। ସେଠୁ ବାଳକଟି କହିଲେ, ଓହୋ, ତମ ମୁହଁ ଦେଖିକି ଲାଗୁଛି ତୁମେ ବୋଧେ ଆଜି ଖାଇନାହଁ, ସେଥିପାଇଁ ତୁମେ ରାଗିକି ଯାଉଛୁ ପଡ଼େ। କହିଲେ, ତୋତେ ବାଳକ ତ ପିଲାଟି, ତୋତେ ମୁଁ କ'ଣ କହିବି? ଆଉ ତୁ ମୋତେ ଯେତେବେଳେ କହୁଛୁ, ମୁଁ ତୋତେ କହୁଛି ସତ କଥାଟା ଶୁଣ। କ'ଣ ସତ କଥା? ମୁଁ ଶୁଣିଥିଲି ଯେ କର୍ମକୁ 12 ବର୍ଷ ଲଗାତାର କରାଯାଏ, 12 ବର୍ଷ ପରେ ସେ କର୍ମଟା ସଫଳ ହୁଏ। ଆଉ ସେ କଥା ସହିତ ଆପଣଙ୍କର କ'ଣ ପାଇଁ ରାଗ? ନା ରାଗ ଏଇଆ, ମୁଁ ଯେଉଁ ପାଖରେ କିଛି ଦୂରରେ ଦେଖୁଛୁ ଯେଉଁ ମନ୍ଦିର ଅଛି, ସେଇଟା ହେଉଛି କୃଷ୍ଣଙ୍କର ମନ୍ଦିର। ସେ ମନ୍ଦିରରେ ମୁଁ ପ୍ରତ୍ୟେକ ଦିନ କୃଷ୍ଣଙ୍କର ସେବା କରେ। 12 ବର୍ଷ ମୁଁ କଲି। 12 ବର୍ଷ ପୂର୍ଣ୍ଣାଙ୍ଗ ଯେତେବେଳେ ହେଲା, ମୁଁ କୃଷ୍ଣଙ୍କୁ କହିଦେଇ ଆସିଲି ଯେ କାଲିଠାରୁ 13 ବର୍ଷ ହେଇଯାଉଛି, ଆଉ ମୁଁ କାଲିଠାରୁ ଆସିବି ନାହିଁ। ଯଦି ତୁ ମାଳ ପିନ୍ଧିବୁ, ମୋ ଠାରୁ ସେବା ପାଇବୁ, ମୋ ପାଖକୁ ଆସିବାକୁ ପଡ଼ିବ। ଏଇ କଥା? ଆଚ୍ଛା, ଆପଣ ଗୋଟେ କାମ କରିବେ, ମୋତେ ତ ଭୋକ ପ୍ରବଳ ହେଲାଣି, ମୁଁ ଖାଇ ନାହିଁ ସକାଳୁ। ମୋତେ ଯାହା ବାସ୍ନା ଆସୁଛି, ଆପଣଙ୍କ ସେ ମୁଣିରେ ଭଲ କିଛି ଖାଦ୍ୟ ଜିନିଷ ରଖିଛନ୍ତି। ସେଠୁ କୃଷ୍ଣଦାସ କହିଲେ,
ହଁ ରଖିଛି, ମୁଁ ସେଇ ଯେଉଁ ପ୍ରସାଦ ଛପନ ଭୋଗ ବନେଇଥିଲି ତାରି ପାଇଁ ବନେଇଥିଲି, ମୁଁ ନେଇକି ଯାଉଛି। ଓ ଯେତେବେଳେ ଛୋଟ ପିଲା ଇଚ୍ଛା କରୁଛୁ ବା ତୋତେ ଭୋକ ଲାଗିଲାଣି ଖାଇବୁ କହୁଛୁ, ହଉ ତାହେଲେ ଖା। ସେଠୁ କୃଷ୍ଣଦାସକୁ ବାଳକଟି କହୁଛି, ଦେଖୁନା ମୋ ହାତ ଗୁଡ଼ାକ କେତେ ଗୋବର ଗନ୍ଧା ହେଇଯାଇଛି, ଏଠି ନା ପାଣି ଅଛି ନା କ'ଣ ଅଛି, ମୁଁ ହାତ ଧୋଇବି, ଖାଇବି କେମିତି, ମୋତେ ତୁମେ ଖୋଇଦିଅ, ତୁମ ନିଜ ହାତରେ ଖୋଇଦିଅ। ସେଠି କୃଷ୍ଣଦାସ କହିଲେ, ଛୋଟ ପିଲାଟି ତାକୁ କ'ଣ କହିବା, ହଉ ତାକୁ ଖୋଇଦିଏ। ଖାଇଲେ ଏବଂ ବାଳକଟି କୃଷ୍ଣଦାସ କହିଲା, ଆପଣ ଖାଉନାହାନ୍ତି, ଆପଣ ତ ଖାଇନାହାନ୍ତି, ମୋତେ ଖୋଇ ଦେଉଛନ୍ତି, ଆପଣ ଟିକେ ଖାଆନ୍ତୁ। ସେଠୁ କୃଷ୍ଣଦାସଙ୍କର ମନ ତରଳିଛି। ସେଠୁ ସେ ପ୍ରଥମେ ଗୋଟେ ଥର ଖାଇଛନ୍ତି। ଖାଇସାରିଲା ପରେ ବାଳକଟି କହୁଛି, ସେ ସୁନ୍ଦର ମାଳଟି ମୋତେ କ'ଣ ପିନ୍ଧେଇବନି? କୃଷ୍ଣଦାସ ଚମକି ପଡ଼ିଛନ୍ତି। କୃଷ୍ଣଦାସ ସଙ୍ଗେ ସଙ୍ଗେ କହୁଛନ୍ତି, ତୁ କିଏ? ଏହି ସମୟରେ ବାଳକଟି କହିଛି, ମୋତେ ଯେଉଁ ଚିହ୍ନି ପାରୁନ, ମୋତେ ଆଜି କେହି ଖାଇବା ପାଇଁ ଦେଇନାହାନ୍ତି, ମୁଁ ଆଜି ସୁନ୍ଦର ମାଳଟି ବି ପିନ୍ଧିନି, ମୁଁ କେତେ ଭୋକରେ ଆଉଟ ପଢ଼ୁଛି। କୃଷ୍ଣଦାସ କହିଲେ, ତମେ କିଏ ତାହେଲେ? ସେଠୁ ବାଳକଟି ତାର ନିଜସ୍ୱ ରୂପ ଦେଖେଇଥିଲେ କୃଷ୍ଣ। ଏବଂ କୃଷ୍ଣଦାସ ସେଇଟା ଦେଖି ଆଖିରୁ ଧାର ଧାର ହୋଇ ଲୁହ ବାହାରି ଯାଇଥିଲା ଏବଂ କୃଷ୍ଣ ତାଙ୍କ ନିଜ ହାତରେ ତାଙ୍କ ଲୁହ ପୋଛି ଦେଇଥିଲେ। ଏଇଟା ହେଉଛି କାହାଣୀ ଥିଲା। ଏଇଟା କାହାଣୀ ଭାବିଲେ, କାହାଣୀ କଥାଟାକୁ ଅନ୍ତରରେ ହୃଦୟଙ୍ଗମ କଲେ ବହୁତ କିଛି। ଯଦି କାହାଣୀଟା ଆପଣଙ୍କୁ ଭଲ ଲାଗିଥିବ କି ଖରାପ ଲାଗିଥିବ ମୁଁ ଜାଣିନି, କିନ୍ତୁ ମୋତେ ବହୁତ ମୋ ହୃଦୟକୁ ଟଚ୍ କରିଥିଲା। ସେଥିପାଇଁ ମୁଁ ଲେଖିଥିଲି ମୋ ଡାଏରୀରେ। ଆଜି ଯେତେବେଳେ ମୁଁ ଡାଏରୀଟା ପଢ଼ୁଥିଲି, ମୁଁ ଆଜି ଭାବିଲି ମୋର ଜଣେ ବନ୍ଧୁ ବି କହିଥିଲେ ଏବଂ ମୁଁ ପଢ଼ି ସାରିଲା ପରେ ସେ ଭିଡ଼ିଓଟାକୁ ମୁଁ ଅପଲୋଡ଼ କଲି। ଆପଣଙ୍କର ଭଲ ପାଇବା ଯଦି ଭଲ ଲାଗିଥିବ, ଆପଣଙ୍କୁ ଭଲ ପାଇବା ନିଶ୍ଚୟ ଜଣେଇବେ।